ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଛାତିରେ ଯଦି ଯନ୍ତ୍ରଣା ସମସ୍ୟା ହେଉଛି ତ ଜୁଆଣୀର ଧୂଆଁ ନେଲେ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଯେଉଁ ସ୍ତ୍ରୀ ଲୋକ ବୁଢ଼ୀ ଦେଖାଯାଉଛନ୍ତି ସେମାନେ ଡାଳିମ୍ବ ରସ ସହିତ ଦହି ମିଶାଇକି ପିଅନ୍ତୁ, ଯବାନୀ ନଜର ଆସିବେ। କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ଲଗେଇଲେ ଚୁଟି ବଢ଼ିବା ଆରମ୍ଭ ହୋଇଯାଇଥାଏ। ଛୋଟ ଗୁଜୁରାତି ଖାଇଲେ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ, ମୋଟାପା ଦୂର ହୋଇଯାଏ। ଫୁଲିଥିବା ଜାଗାରେ ପାନପତ୍ର ଘଷିଲେ ଫୁଲା କମିଯାଇଥାଏ। ରାତିରେ ଡାଳିମ୍ବ ସେବନ କଲେ ଦିମାଗକୁ ବହୁତ ବଳ ମିଳିଥାଏ। ଉଷୁମ ପାଣିରେ ମହୁ ମିଶାଇକି ପିଇଲେ କିଡ଼ନୀ ରୋଗ ହୋଇନଥାଏ। ଗାଈ ଘିଅର ଲହୁଣୀ ଆଖିରେ ଲଗାଇବା ଦ୍ୱାରା ଆଖିପୋଡ଼ା ଦୂର ହୋଇଥାଏ। ଯଦି ଆପଣଙ୍କୁ ଥଣ୍ଡା ହେଇକି ବେଶୀ ଛିଙ୍କ ହେଉଛି ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ, ଏଥିରେ ଆପଣଙ୍କୁ ଆରାମ ମିଳିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।